ନୂଆପଡ଼ା ଜିଲ୍ଲା ଡୋଟୋ ଗାଁର ଟଙ୍କଧାର ବାଗ ସାଙ୍ଗେ ଆଉ ଜଣକେ ବହୁତ ଚେଷ୍ଟା କରେ ପରେ ବି ଗ୍ରୀନ୍ କାର୍ଡ଼ ନେଇ ମିଲିପାର୍ବା, ଯେନ୍ଥିର୍ ଲାଗି ସେ ବହୁତ ଗୁଡ଼େ ସରକାରୀ ସୁବିଧା ପାଇବାରନୁ ବଞ୍ଚିତ ହେଉଛନ୍, ଆଉ ବଞ୍ଚିତ ହେଇକରି ନିଜର ଅଧିକାର ସାବ୍ୟସ୍ତ କରି ନେଇ ପାର୍ବା। କାଣା କାମ ଧନ୍ଦା କରୁଛ? ଚାଷୀ କାମ କି କରିଛ? ଘରେ କିଏ କିଏ ରହସ? ଘରେ ସ୍ୱାମୀ ସ୍ତ୍ରୀ ଦୁଇଟା ପୁଅ। କେନ୍ କେନ୍ ସରକାରୀ ଯୋଜନାରେ ସାମିଲ ହେଇଛ ଏପର୍ଯ୍ୟନ୍ତ? କିଛି ନିକେ ଆପ୍ଲାଏ କରବା କିନ୍ ବଟ ସାମିଲ ନେଇ ହେବାର ଆଜ୍ଞା। ଗ୍ରୀନ କାର୍ଡ଼ ଗୋଟେ ଆପ୍ଲାଏ କରିଥିଲୁ, ସେଟା ବି ବର୍ଷେ ହେଇଗଲା ନେଇ ଆସବାର। ସାର୍ କେତେ ଜଣ ଆବେଦନ କରିଥିଲ? ଆମର ଗାଁ ଦୁଇ ଜଣ ଆପ୍ଲାଏ କରିଥିଲୁ, ବାକି ଲୋକ କରବାର ଥିଲା ଯେ ସେମାନେ କରିଛନ୍ ନିଜେ କହି ନେଇ ପାରେ ଆଜ୍ଞା। ଦୁଇ ଜଣ ଯେନ୍ଟା କରିଛନ୍ ସେଟା ତ ନେଇ ଆସବାର, ତା ବର୍ଷେ ଉପରେ ହେଇଗଲା ନା ଆଜ୍ଞା। ଗ୍ରୀନ କାର୍ଡ଼ ଲାଗି କିଛି ସୁବିଧା ଅଛି ବୋଲି କହିଲା, ସେଥିଲାଗି ଆପ୍ଲାଏ କରିଥିଲୁ, କିଛି କିଛି ସୁବିଧା ହେଉଛି ସେଥିଲାଗି ଲୋକମାନେ ଶୁଣିବା ଦ୍ୱାରା ଆମେ ଏକା ଆପ୍ଲାଏ କରିଥିଲୁ ଆଜ୍ଞା। ଏ ଭିଡ଼ିଓ ଦେଖୁଥିବା ସବୁ ଲୋକକୁ ମୁଁ ଅନୁରୋଧ କରୁଛେ ଯେ ଆପଣ ବ୍ରେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପବ୍ଲିକ ହେଲ୍ଥ ଏକ୍ସଟେନସନ୍ ଅଫିସର ବିଜୟ ପ୍ରତାପ ସିଂ ଆଜ୍ଞାକେ ତାଙ୍କର ମୋବାଇଲ ନମ୍ବର 9439998952 ନେ ଫୋନ୍ କରିକିରି କହୁନ୍ ଯେ ସେ ଟଙ୍କଧର ବାଗ ସାଙ୍ଗେ ଆଉ ଜଣଙ୍କର ଯେନ୍ ଗ୍ରୀନ କାର୍ଡ଼ ନେଇ ପାର୍ବାର ତାଙ୍କର ଗ୍ରୀନ କାର୍ଡ଼ କରିଦେବେ। ମୁଇଁ ଅଭିଷେକ କୁମାର ଦାସ, ଗାଁ ଡୋଟୋ, ଜିଲ୍ଲା ନୂଆପଡ଼ା, ଓଡ଼ିଶାନୁ ଇଣ୍ଡିଆ ଅନହର୍ଡ଼ ଲାଗିବ।